ଭାରତର ଗଣତନ୍ତ୍ରରେ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଛି। ଓଡ଼ିଆ ଝିଅ ଭାବେ ଶପଥ ପାଠ କରିଛନ୍ତି। ସେ ତାଙ୍କର ନିଜ ପ୍ରଥମ ଅଭିଭାଷଣ ରଖିଛନ୍ତି, ମୋଜି ବନ ପଛେ ନକେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଯାହାକି ସନ୍ଥ କବି ଭୀମ ଭୋଇଙ୍କ ଦ୍ୱାରା ସଂକଳିତ ହୋଇଥିଲା। ଆମେ ଅଛେ ବର୍ତ୍ତମାନ ଏ ପରିସର ଆମେ ଯେଉଁ ଦେଖିବାକୁ ଚାହୁଁଛୁ, ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ଯେଉଁ ପ୍ରସିଦ୍ଧ ଜୋରନ୍ଦା ଗାଦି ରହିଛି, ତା'ର ସେ ଯେଉଁ ପରିସର ରହିଛି। ଆମ ସହିତ ଜୋରନ୍ଦାର ଯେଉଁ ଗାଦି ରହିଛି ସେଠିକାର ସେ ବାବା ଆମ ସହିତ ଉପସ୍ଥିତ ଅଛନ୍ତି, ରଘୁ ବାବା ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ବିଷୟ ତାଙ୍କ ସହିତ ଅଧିକ ଆଲୋଚନା କରିବ ଏ ସଂକ୍ରାନ୍ତରେ। ବାବା, ଆପଣଙ୍କୁ ତ ପ୍ରଥମେ ଅର୍ଗଷ୍ଟ ଟିଭିକୁ ସ୍ୱାଗତ କରିବି। ଆଜି ପ୍ରଥମେ ଯଦି ଦେଖିବା ଓଡ଼ିଆ ଝିଅ ଭାବରେ ଆଜି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଏବଂ ସେ ତାଙ୍କର ପ୍ରଥମ ଅଭିଭାଷଣ ରଖିଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଯାହାକି ସନ୍ଥ କବି ଭୀମ ଭୋଇଙ୍କ ଦ୍ୱାରା ସଂକଳିତ ହୋଇଥିଲା। କେତେ ଖୁସି ଅଛନ୍ତି, କେତେ କ'ଣ କହିବେ ଏଖିନି? ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା, ବିଶ୍ୱର ମଙ୍ଗଳ ହେଉ, ଜଗତବାସୀଙ୍କ ମଙ୍ଗଳ ହେଉ, ଛପନାଙ୍କଟି ଜୀବ ମଙ୍ଗଳ ହେଉ, ବ୍ରହ୍ମାଣ୍ଡ ପାପଧାର ନିବାରଣ ହେଉ, କଳି ଭାଙ୍ଗି ସତ୍ୟ ପ୍ରକାଶ ହେଉ, ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସର୍ବମଙ୍ଗଳ ହେଉ, ମହାବ୍ରହ୍ମ ହେଲେ ପ୍ରଥମ ରାଷ୍ଟ୍ରପତି ଓଡ଼ିଶାର ଆଦିବାସୀ ଝିଅ ହିସାବରେ ଇଏ ଆମର ଦ୍ରୌପଦୀ ମୁର୍ମୁ ଯେଉଁ ରାଷ୍ଟ୍ରପତି ଆସନ ପାଇଛନ୍ତି, ଏରା ତାଙ୍କର ଗୌରବ ବା ପୂର୍ବ ଜନ୍ମର ରାଜକଳାର ପୁଣ୍ୟ ବୋଲି ଭାବିବାକୁ ପଡ଼ିବ। ଭାରତବର୍ଷ ଓଡ଼ିଶା ପ୍ରଦେଶ ଢେଙ୍କାନାଳ ଜିଲ୍ଲାରେ ମହିମା ଧର୍ମ ପ୍ରଚାର ହୋଇଛି, ମହିମା ଧର୍ମ ସାରା ବିଶ୍ୱରେ ପ୍ରଚାର ଲାଭ କରିଛି, ତେଣୁ ଏଇ ଧର୍ମର ଧର୍ମବାଣୀ ସାରା ବିଶ୍ୱରେ ଚହଳ ପକାଇଛି। ସନ୍ଥ ଭୀମ ଭୋଇ ଯାହା ଲେଖିଛନ୍ତି, ତ୍ରିପୁର ଜଗତେ ଜୀବ ଅଛନ୍ତି ଯେତେ, ଅଛି ନାମ କଳା ଚିହ୍ନ ସମସ୍ତ ଶଙ୍ଖଳି ଏକ ଆତ୍ମା ବୋଲି ନକର ହୋ ଆନ ଭିନ୍ନ, ଜଣାଉଛି ମୁଁ ଯେ ଭକ୍ତି ଭାବର ଯେ ଆହେ ଅଣିମା ଅନନ୍ତ, ତିନି ଭୁବନରେ ଯେତେ ଜୀବ ଅଛନ୍ତି ସମସ୍ତେ ତୁମ୍ଭ ଭଗତ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଏ ଜଗତ ଉଦ୍ଧାର ବାଣୀ ଆମର ରାଷ୍ଟ୍ରପତି ମୁର୍ମୁ ଦ୍ରୌପଦୀ ମୁର୍ମୁ ଯେଉଁ ଅଭିଭାଷଣ ଦେଇଛନ୍ତି ତାଙ୍କର ସତ୍ୟପାଠରେ, ସେ ଅଲେଖ ସ୍ୱାମୀଙ୍କର ଆଶୀର୍ବାଦ, ତେଣୁ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ସେ ଭାରତବର୍ଷର ରାଜ୍ୟ ପରିଚାଳନାର ପ୍ରଥମ ସଭାପତି ହିସାବରେ ବା ପ୍ରେସିଡ଼େଣ୍ଟ ହିସାବରେ ସେ କାର୍ଯ୍ୟକାରୀ କରୁଛନ୍ତି, ତାଙ୍କର ସ୍ୱନାମ ସମସ୍ତ ଭାରତବର୍ଷ କାହିଁ ପୃଥିବୀ ପୃଷ୍ଠରେ ମଧ୍ୟ ଇଏ ବିଖ୍ୟାତ ହୋଇଯିବ। ସନ୍ଥ ଭୀମ ଭୋଇଙ୍କ ବାଣୀ ଯେମିତି ଜାତିସଂଘରେ ସ୍ଥାନ ପାଇଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଏ ଜଗତ ଉଦ୍ଧାର ବାଣୀ ମହିମା ଗୋସେଇଙ୍କ ଶିଷ୍ୟ ଭୀମ ଭୋଇ ପ୍ରକାଶ କରିଛନ୍ତି। ତେଣୁ ମହାପ୍ରଭୁ ଅଲେଖ ମହିମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜୀବଜଗତର ମଙ୍ଗଳ କରନ୍ତୁ, ବ୍ରହ୍ମାଣ୍ଡ ରକ୍ଷା ହେଉ, ପାପଭାରା ଖନନ ହେଉ, କଳି ଭାଙ୍ଗି ସତ୍ୟ ପ୍ରକାଶ ହେଉ, ଶୂନ୍ୟ ବ୍ରହ୍ମଙ୍କ ଦୟା ହେଉ, ମହାବ୍ରହ୍ମ ଆଳେ ଗୁରୁ ବ୍ରହ୍ମଙ୍କ ଦୟା ହେଉ, ମହାବ୍ରହ୍ମ ଆଳେ ଅଣାଙ୍କାର ବ୍ରହ୍ମଙ୍କ ଦୟା ହେଉ, ମହାବ୍ରହ୍ମ ଆଳେ ଦ୍ରୌପଦୀ ମୁର୍ମୁଙ୍କର ସର୍ବମଙ୍ଗଳ ହେଉ, ମହାବ୍ରହ୍ମ ଆଳେ ରାଷ୍ଟ୍ରପତି ପଦବୀରେ ତାଙ୍କ ସର୍ବୋନ୍ନତି ହେଉ, ମହାବ୍ରହ୍ମାଳେ ସୌଭାଗ୍ୟରୁ ଏ ଓଡ଼ିଶାର ସୌଭାଗ୍ୟ, ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ, ଆଜି ଆମ ଆଦିବାସୀ ଝିଅ ଯେହେତୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦରେ ନିଯୁକ୍ତି ଅଛନ୍ତି, ତେଣୁକରି ଆମେ ସମସ୍ତ ଧର୍ମ ସମାଜ, ସାଧୁ ସମାଜ ବା ଭକ୍ତ ସମାଜ ବା ଜନସମାଜ ସମସ୍ତେ ଓଡ଼ିଶାବାସୀ ସମସ୍ତେ ଗର୍ବ ଆଉ ଗୌରବର ବିଷୟ, ସମସ୍ତଙ୍କ ପାଇଁ ମହାପ୍ରଭୁ ମଙ୍ଗଳ କରନ୍ତୁ, ଜଗତବାସୀଙ୍କ ମଙ୍ଗଳ ହେଉ, ଜଗତ ଉଦ୍ଧାର ହେଉ, ବ୍ରହ୍ମାଣ୍ଡ ରକ୍ଷା ହେଉ, ଗୁରୁବ୍ରହ୍ମ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଏ ରଘୁ ବାବାଙ୍କର ପ୍ରତିକ୍ରିୟା, ସେ କେତେ ଖୁସି ବ୍ୟକ୍ତ କରିଛନ୍ତି ନିଜକୁ ଏବଂ ବ୍ରହ୍ମାଣ୍ଡର କିଭଳି ଭାବରେ ମଙ୍ଗଳ ହେବ ତା'ର ମଧ୍ୟ କାମନା କରିଛନ୍ତି। ଆଜ୍ଞା, କ'ଣ କହିବେ ଆଜି ଦ୍ରୌପଦୀ ମୁର୍ମୁ ଯିଏକି ରାଷ୍ଟ୍ରପତି ଭାବେ ଶପଥ ପାଠ କରିଛନ୍ତି, ଗୋଟେ ଏତେ ତଳ ସ୍ତରରୁ ଯାଇ ଆଜି ଉପର ସ୍ତରରେ ଯାଇ ବସିବା, ମାନେ ଭାରତର ସର୍ବୋଚ୍ଚ ପଦବୀ ଆସନ ଅଳଙ୍କୃତ କରିବା, କେତେ କଷ୍ଟଦାୟକ ଯାତ୍ରା ଥିବ ସତରେ, କ'ଣ କହିବେ? ଅଲେଖ ମହିମା, ଦେଖନ୍ତୁ ସମସ୍ତଙ୍କର କର୍ମ ପଛରେ ବିଧାତାଙ୍କର କିଛି ବିଧି ନିର୍ଦ୍ଦେଶ ଥାଏ। ଆଜି
ଓଡ଼ିଶା ମାଟିର ଗରିବ ପରିବାର ଆଦିବାସୀ ପରିବାରରୁ ଜଣେ ମହିଳା ପ୍ରାର୍ଥୀ ଭାରତବର୍ଷର ସର୍ବୋଚ୍ଚ ପଦ ପ୍ରଥମ ନାଗରିକ ହିସାବରେ ରାଷ୍ଟ୍ରପତି ପଦରେ ଯେଉଁ ଅଳଙ୍କୃତ ହୋଇଛନ୍ତି ଇଏ ହେଉଛି ନିଶ୍ଚିତ ଭାବରେ ତାଙ୍କର କର୍ମ ନିର୍ମଳ ଭାବମୂର୍ତ୍ତିର ପରିଚୟ। ଆଜି ତାଙ୍କର ଆବଳ୍ୟ କାଳରୁ ଇଏ ସମାଜ ପାଇଁ ଯେଉଁ ନିଃସ୍ୱାର୍ଥପର ଭାବରେ ସେବା କରି ଆସିଛନ୍ତି ତାର ଉଦାହରଣ ସ୍ୱରୂପ ଆଜି ସେଇ ତାଙ୍କର କର୍ମବଳ ହିଁ ତାଙ୍କୁ ରାଷ୍ଟ୍ରପତି ପଦ ପର୍ଯ୍ୟନ୍ତ ସେ ପହଞ୍ଚି ପାରିଛନ୍ତି। ତାଙ୍କର ଜୀବନ କାଳରେ ଅକ୍ଳାନ୍ତ ପରିଶ୍ରମ, ସେ ବହୁତ କଷ୍ଟ ସହ୍ୟ କରିଛନ୍ତି। ତାଙ୍କର ଜୀବନ ଶୈଳୀ ଅତି ନିର୍ମଳ ଏବଂ ଭାବପୂର୍ଣ୍ଣ। ଏ ସମାଜ ପାଇଁ ସିଏ ନିଶ୍ଚିତ ଭାବରେ ସେ ଏକ ଉଦାହରଣ ସ୍ୱରୂପ, ଯେ ତାଙ୍କର ଗୁଣ କର୍ମ ସ୍ୱଭାବକୁ ଜଣେ ଯଦି ଅନୁକରଣ କରେ ସେ ନିଶ୍ଚିତ ମହାନ ହୋଇପାରିବ ମୁଁ ଆଶା କରୁଛି। ଆଜି ଓଡ଼ିଶା ମାଟିର ଦ୍ରୌପଦୀ ମୁର୍ମୁ ଯାଇ ଦିଲ୍ଲୀ ସିଂହାସନରେ ରାଷ୍ଟ୍ରପତି ଆସନରେ ଆସୀନ ହୋଇଛନ୍ତି, ଏହା କେବଳ ଓଡ଼ିଶାର ନୁହେଁ ସାରା ଭାରତବର୍ଷ ପାଇଁ ଆଜି ଗୌରବର ବିଷୟ। ତ ଆମେ ଆଶା କରୁଛୁ ଯେଉଁ ଶପଥ ପାଠ ସମୟରେ ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଏଉ ଯେଉଁ ପଦଟି ମହାତ୍ମା ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣିରୁ ଉଦ୍ଧୃତ, ଏହି ପଦଟି ଯେତେବେଳେ ସିଏ ଗାନ କରିଛନ୍ତି ଆଜି ଆମର ମହିମା ଧାର୍ମିକ ଗୋଷ୍ଠୀ ଗର୍ବରେ ଗର୍ବିତ ହୋଇ ଉଠିଛି। କାରଣ ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ନିଜର ଜୀବନକୁ ଜଳାଞ୍ଜଳି ଦେଇ ଏ ଦେଶ ପାଇଁ ଏ ସମାଜ ପାଇଁ ନିଜକୁ ସେ ଉତ୍ସର୍ଗୀକୃତ କରିଦେଇଛନ୍ତି। ଆଉ ଆଶା କରୁଛୁ ଏ ସାରା ବିଶ୍ୱ ପାଇଁ ବା ଏ ଭାରତବର୍ଷ ପାଇଁ ସେ ନିଶ୍ଚିତ ଭାବରେ ଗୌରବର ବିଷୟ, ବା ଆମର ଆଶା ଜନସମାଜ ପାଇଁ ଯେଉଁ ଅପୂରଣୀୟ ହୋଇ ରହିଛି ଜନସମାଜ ପାଇଁ ସିଏ ତାହା ପୂରଣ କରିବେ। ଆମର ଭାରତବର୍ଷର ସମ୍ବିଧାନକୁ ସୁରକ୍ଷା କରିବା ସହିତ ଆମର ଦେଶବାସୀଙ୍କୁ ସେ ନିଶ୍ଚିତ ସୁରକ୍ଷା ପ୍ରଦାନ କରିବେ, ଏହା ମୋର ଆତ୍ମବିଶ୍ୱାସ। ଅଲେଖ ମହିମା। ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେଉଁ ପ୍ରତିକ୍ରିୟା ରହିଥିଲା, ଯେଉଁ ସାଧୁସନ୍ଥମାନେ ରହିଥିଲେ, ଯେଉଁ ସନ୍ନ୍ୟାସୀମାନେ ରହିଥିଲେ, ସେମାନେ ଖୁସି ହେବା ସହିତ ସେମାନେ ମଧ୍ୟ ଏଇ ଯେଉଁ ରହିଛି ଯେଉଁ ମହିମା ଧର୍ମ ରହିଛି ସେଥିରେ ଯେଉଁ ଉଲ୍ଲେଖ ରହିଛି ମୋ ଜୀବନ ପଛେ ନରକେ ପଡ଼ିଥାଉ ସେଇ ଯେଉଁ ଉଦ୍ଧୃତାଂଶଟିକୁ ଆଜି ଦ୍ରୌପଦୀ ମୁର୍ମୁ ଯେତେବେଳେ ଅଭିଭାଷଣ ଦେଇଥିଲେ ଭାରତକୁ, ତ ସେ ପ୍ରଥମେ ଏହାକୁ ନେଇଥିଲେ, ଯାହାକୁ ନେଇ ଏଠାରେ ସାଧୁସନ୍ଥମାନେ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରୁଛନ୍ତି। ଯଦି ଦେଖିବା ଯେଉଁ ରହିଛି ମହିମା ଧର୍ମ ରହିଛି ଏହିଠାରୁ ହିଁ ଏହାର ଉତ୍ପତ୍ତି ଲାଭ କରିଥିଲା, ଯେଉଁ ମହାମହିମା ସନ୍ନ୍ୟାସୀ ରହିଥିଲେ ଏହିଠାରେ ହିଁ ସେ ଯେଉଁ ମହିମା ଧର୍ମର ପ୍ରଚାର ପ୍ରସାର କରିଥିଲେ, ଏବଂ ସନ୍ଥକବି ଭୀମଭୋଇ ମଧ୍ୟ ଏହି ମହିମାରେ ମଧ୍ୟ ଦୀକ୍ଷିତ ହୋଇଥିଲେ, ଏବଂ ସେ ମଧ୍ୟ କିଛି ଲେଖିଥିଲେ ଯେ ପ୍ରଥମେ ହେଉଛି ବିଶ୍ୱ, ତାପରେ ଆମେ ମଣିଷ। ତେଣୁକରି ନିଶ୍ଚିତ ଭାବରେ ଏ ଯେଉଁ ଜଗତ ଉଦ୍ଧାର ହେଉ ଯେଉଁ ଉଦ୍ଧୃତାଂଶଟି ରହିଛି ତାହା ନିଶ୍ଚିତ ପକ୍ଷରେ ଆଗାମୀ ଦିନରେ ଯେଉଁ ରାଷ୍ଟ୍ରପତି ଆଜି ଶପଥ ନେଇଛନ୍ତି ସେମାନେ ଭାରତର ଯେଉଁ ଗରିମା ରହିଛି ସମ୍ବିଧାନର ତାକୁ ରକ୍ଷା କରିବେ ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ, ଅର୍ଗସ୍ ନ୍ୟୁଜ୍।